ଜୟ ଜଗନ୍ନାଥ ସାଙ୍ଗମାନେ। 2027 ଭିତରେ ଯଦି ତମେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ଚାହୁଁଛ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ୟୁଟ୍ୟୁବର ହେବାକୁ ହେଲେ ଗୋଟେ ପ୍ରଫେସନାଲ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ପଡ଼ିବ। କିଛି ପିଲା ୟୁଟ୍ୟୁବ ଚ୍ୟାନେଲ ବନାଇ ଦିଅନ୍ତି, କିନ୍ତୁ ପ୍ରଫେସନାଲ ୟୁଟ୍ୟୁବ ଚ୍ୟାନେଲ ବନାଇ ପାରନ୍ତି ନାହିଁ। ଆଉ କୋଉ କୋଉ ସେଟିଂ ଅନ୍ କଲେ ଅଧିକ ଭ୍ୟୁ ଯିବ, ସେଇଟା ବି କରିପାରନ୍ତି ନାହିଁ। ତ ଏଇ ଭିଡ଼ିଓ ଦେଖିଲା ପରେ ମୋର ଗ୍ୟାରେଣ୍ଟି, ତମେ 2027 ସୁଦ୍ଧା ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ବନିପାରିବ। ପ୍ରଥମେ ଗୋଟେ ପ୍ରଫେସନାଲ ୟୁଟ୍ୟୁବ ଚ୍ୟାନେଲ ବନାଇବା। ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ଓପନ୍ କରିବେ। ତାପରେ ଆପଣ ଚ୍ୟାନେଲକୁ ଯିବେ ଆଉ ଉପରେ ଗୋଟେ ଆଇକନ୍, ଆକାଉଣ୍ଟ ବାଲା ଆଇକନ୍, ସେଠି କ୍ଲିକ୍ କରିବେ। ତାପରେ ଏଠି ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବ, ଲୋଡ଼ିଂ ପଡ଼ିବ। ଆଉ ଏଠି ପାସୱାର୍ଡ଼ ମାଗିବ। ଆପଣ ପାସୱାର୍ଡ଼ ବି ଦେଇପାରିବେ। ଯଦି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବାଲା ଫୋନ୍ ହେଇଥିବ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ବି ଦେଇପାରିବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ କ୍ରିଏଟ୍ ଆକାଉଣ୍ଟ ତଳେ ଦେଖନ୍ତୁ। କ୍ରିଏଟ୍ ଆକାଉଣ୍ଟ ପରେ ତାପରେ ଏଠି ଫର୍ my personal use, ସେଇଟା ଆପଣ ମାରିବେ। ତାପରେ ଏଠି ନେମ୍ ଦେଇଦେବେ। ଯେମିତି ଫାଷ୍ଟ ନେମ୍ ମୁଁ ଦେଲି ଦୀପକ ଆଉ ସର୍ ନେମ୍ ଦେବି ବେହେରା, ଦୀପକ ବେହେରା। ତାପରେ ନେକ୍ସଟ ମାରିଦେବେ। ତାପରେ ଏଠି ତୁମ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମୁଁ ଯେମିତି ଦେଉଛି 2000। ଆଉ ଯେହେତୁ ମୋ ପୁଅ ପୁଅ ପିଲା, ତ ମୁଁ ଏଠି ମେଲ୍ ଦେବି। ତାପରେ ନେକ୍ସଟ ମାରିଦେବେ। ଆଉ ଏଠି ଗୋଟେ ଜିମେଲ୍ ଦେବେ, ନୂଆ ଜିମେଲ୍ ଦେବେ। ଆଉ ଆପଣ ରଙ୍ଗ ଜିମେଲ୍ ଦେଲା ପରେ ତଳେ ଦେଖେଇଦେବ ଆପଣ ଜିମେଲ୍, ଯେମିତିକି ମୋର ଦେଖେଇ ଦେଉଛି। ନହେଲେ ଆପଣ ୟୁଜ୍ ମୋବାଇଲ୍ ବି ମାରିପାରିବେ। ମୁଁ ଏଇ ନୂଆ ଜିମେଲ୍ରେ କରୁଛି। ନେକ୍ସଟ ମାରିଦେବି। ତାପରେ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେଇଦେବେ। ତାପରେ ଏଠି ପାସୱାର୍ଡ଼ ଦେଇଦେବେ, ଯେମିତିକି ମୁଁ ଦେଲି। ତାପରେ ପାସୱାର୍ଡ଼ ଦେଇଦେଲା ପରେ ନେକ୍ସଟ ମାରିବେ। ତଳକୁ ଟିକେ ସ୍କ୍ରଲ୍ କଲା ପରେ I agri icon ଦେଖେଇବ, ସେଠି କ୍ଲିକ୍ କରିଦେବେ। ତାପରେ ଟିକେ ଲୋଡ଼ିଂ ନେବ। ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବନିଯିବ। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନିଯିବ, କିନ୍ତୁ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନିପାରିବନି। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଏଇଟା କହିବି ବୋଲି। ତ ଚାଲନ୍ତୁ, ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ମୁଁ କହୁଛି। ତ ଆପଣ ଚ୍ୟାନେଲ୍କୁ ଏଡ଼ିଟ୍ କରିପାରିବେ। ଆପଣ ଯେମିତି ମୁଁ ମୋର ଦେଇଦେଲି, ଫଟୋ ଫଟୋ ରଖିପାରିବେ। ଆପଣ ତ ଏଗୁଡ଼ା ଜାଣିଥିବେ। ତ ମୁଁ ଆପଣ ପ୍ରଫେସନାଲ୍ ଆକାଉଣ୍ଟ କେମିତି ବନାଯାଏ, ସେଇଟା ଶିଖଉଛି। ପ୍ରଫେସନାଲ୍ ଚ୍ୟାନେଲ୍ ୟୁଟ୍ୟୁବରେ ବନିବ ନାହିଁ, ଆପଣଙ୍କୁ କ୍ରୋମ୍କୁ ଯିବାକୁ ପଡ଼ିବ। ପ୍ରଥମେ କ୍ରୋମ୍କୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ youtube.com କୁ। ଯେମିତି ଯିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଆଉ ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଆଉ ଅନ୍ କଲା ପରେ ଆପଣଙ୍କ ପିସି ଭଳିଆ ଦେଖାଯିବ। ଆଉ ଏଠି ଦେଖିବେ, ଯଦି ତମ ପୁରୁଣା ଚ୍ୟାନେଲ୍ ଅଛି, ତ ତାକୁ ସୁଇଚ୍ କରି ତମେ ଏବେ ଯେଉଁ ନୂଆ ଆକାଉଣ୍ଟ ବନାଇଲ, ତାକୁ କ୍ଲିକ୍ କରିଦେବେ। ଆଉ ଯେମିତି ହିଁ କ୍ଲିକ୍ କରିବେ, ତମ ନୂଆ ଆକାଉଣ୍ଟ ଓପନ୍ ହେଇଯିବ। ପୁଣି ଆଉ ଥରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଆଉ ଏଠି ଦେଖିବେ ଭ୍ୟୁ your channel, ତ ତାକୁ କ୍ଲିକ୍ କରିବେ। ଆଉ ଏଠି ଦେଖିବେ କଷ୍ଟମାଇଜ୍ ଚ୍ୟାନେଲ୍ ଅପସନ୍ ଦେଖିବେ। ଆଉ ଏଠି କ୍ଲିକ୍ କରିବେ। ଆଉ ଯେମିତି ହିଁ କ୍ଲିକ୍ କରିବେ, ଟିକେ ଲୋଡ଼ିଂ ନେବ। ଆଉ ଲୋଡ଼ିଂ ନେଲା ପରେ welcome to YouTube Studio open ହେଇଯିବ। ଆଉ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଠି ବହୁତ ଗୁଡ଼ାଏ ସେଟିଂ କରିବାକୁ ଦେଖାଯିବ। ଯେମିତିକି ଏଠାରେ ପ୍ରଥମେ ଡିସ୍କ୍ରିପସନ୍ ଲଗାଇବାକୁ ଦେଖାଯାଉଥିବ। ଯଦି ଡିସ୍କ୍ରିପସନ୍ କ'ଣ ଜାଣିନାହାନ୍ତି, ତ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଦେଖିବେ। ମୁଁ ମୋ ଡିସ୍କ୍ରିପସନ୍ ଯେମିତି ଲେଖିଛି, ଏଇଭଳିଆ କିଛି ଆପଣ ବି ଲେଖିପାରିବେ। ଆପଣଙ୍କର ଯେଉଁ ରିଲେଟେଡ୍ ଚ୍ୟାନେଲ୍ ହେଇଥିବ, ସେଇ ହିସାବରେ ଲେଖିବେ। ତ ମୁଁ ଖାଲି ଜୟ ଶ୍ରୀ ଜଗନ୍ନାଥ ଲେଖିଦେବି, ଆପଣ କିଛି ବି ଲେଖିପାରିବେ। ତାପରେ ଏଠି ଦେଖିବେ ଲିଙ୍କ ଆଡ଼୍ କରିବାକୁ ଦେଖେଇବ। ଯେମିତିକି ତୁମର ଅଲଗା ଅଲଗା କିଛି ସୋସିଆଲ ମିଡ଼ିଆ ଆପ୍ ଥିବ, ଇନଷ୍ଟାଗ୍ରାମ, ଫେସବୁକ୍, ଏଇଭଳିଆ କିଛି ଲିଙ୍କ ଆପଣ ଦେଇଦେବେ। ଏଠି ଲିଙ୍କର ଟାଇଟେଲ୍ ଦେବେ ଆଉ ଏପଟେ ସେଇ ଲିଙ୍କଟା ଦେଇଦେବେ। ଯଦି ଟାଇଟେଲ୍ କ'ଣ ଜାଣିନାହାନ୍ତି, ତ ଜାଣିନିଅନ୍ତୁ। ଧର ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ ଦେବି, ତ ମୁଁ ମୋ ଟାଇଟେଲ୍ ଲେଖିବି ଇନଷ୍ଟାଗ୍ରାମ। ଏଇଭଳି ଆପଣ ବି କରିଦେବେ। ତାପରେ ଏଠି ଦେଖିବେ କଣ୍ଟାକ୍ଟ ଇନଫୋ। ଯଦି ତମେ ଭବିଷ୍ୟତରେ ଗୋଟେ ବଡ଼ ୟୁଟ୍ୟୁବର ବନିଯାଅ, ତ ବ୍ରାଣ୍ଡ ମାନେ ତମକୁ ସ୍ପନ୍ସର ପାଇଁ ଫୋନ୍ ନମ୍ବର ମାଗନ୍ତିନି, ତମକୁ କଣ୍ଟାକ୍ଟ କରିବା ପାଇଁ ଜିମେଲ୍ ମାଗିବେ। ତ ଏଠାରେ ଆପଣ ଗୋଟେ ଜିମେଲ୍ ଦେଇଦେବେ। ଏଇ ଜିମେଲ୍ ହିଁ ତମକୁ କଣ୍ଟାକ୍ଟ କରିବେ। ଏଠି ଆପଣଙ୍କର ଜିମେଲ୍ ଦେଇଦେବେ। ଏବେ ଦେଲେ ଚଳିବ, ନଦେଲେ ବି ଚଳିବ। ଆଉ ଏଠି ତମର ୱାଟର ମାର୍କ ଦେଇଦେବେ। ମାନେ ତମ ଚ୍ୟାନେଲର ଲୋଗୋ, ଧର ତମ ଭିଡ଼ିଓ କେହି ଜଣେ ଦେଖୁଛି, ତ ତାକୁ ଗୋଟେ କଣରେ ତମ ଲୋଗୋ ଦେଖାଯିବ। ତମେ ଏଠି ଅପଲୋଡ ମାରି ରଖିପାରିବେ ଆଉ ଏଠି ଆପଣଙ୍କର ଫଟୋ ରଖିଦେବେ ଆଉ ଏଠି ବ୍ୟାନର ରଖିବେ। ଯଦି ତମକୁ ବ୍ୟାନର ବନାଇବା ଆସେ ନାହିଁ, ତ କମେଣ୍ଟ କରିବେ, ମୁଁ ପାର୍ଟ 2 ଭିଡ଼ିଓରେ କହିଦେବି। ଆଉ ଏଠି ସବୁ କଲା ପରେ ଏଠି ସେଭ୍ କରିବାକୁ ଅପସନ୍ ଦେଖେଇବ। ଯେମିତିକି ଏଠି ପବ୍ଲିଶ ଲେଖା ହେଇଛି, ତାକୁ କ୍ଲିକ୍ କଲେ ଆପଣଙ୍କର ସେଟିଂ ବା କଷ୍ଟମାଇଜ୍ ହେଇଯିବ। ତାପରେ ଆହୁରି ତିନି ଇମ୍ପୋର୍ଟାଣ୍ଟ ସେଟିଂ ଅଛି। କ'ଣ କ'ଣ ଦେଖନ୍ତୁ। ତଳକୁ ଦେଖିବେ ତ ସେଟିଂର ଆଇକନ୍ ଦେଖାଇବ। ଏଠି କ୍ଲିକ୍ କରିବେ। ତାପରେ ଏଠି ଚ୍ୟାନେଲକୁ ଯିବେ। ଏଠି କଣ୍ଟ୍ରି ଚୁଜ୍ କରିବାକୁ ଦେଖେଇବ। ତ ମୋ କଣ୍ଟ୍ରି ନା ଇଣ୍ଡିଆ, ତ ମୁଁ ଇଣ୍ଡିଆ ସିଲେକ୍ଟ କରିବି। ତାପରେ କିବୋର୍ଡ଼କୁ କ୍ଲିକ୍ କରିବେ। ଆପଣ କହିବେ, ଇଏ କିବୋର୍ଡ଼ କ'ଣ? କିବୋର୍ଡ଼ ହେଲା, କେହି ଜଣେ ଯଦି କିଛି ସର୍ଚ୍ଚ କରିବେ, ତ ତମ ଆକାଉଣ୍ଟ ଆଗରେ ଆସିବ। ଏଠି ତମେ ତମ ଚ୍ୟାନେଲର ନାଁ ଆଉ ତମ କାଟଗୋରୀ ହିସାବରେ ମୁଁ କିଛିଟା ଏକ୍ଜାମ୍ପଲ୍ ଦଉଛି। ଧର ମୋର ଏଇଟା ଗୋଟେ ଗେମିଂ ଚ୍ୟାନେଲ, ତ ମୁଁ କିଛି ଏଇଭଳିଆ ଲେଖିବି, ଦୀପକ ଗେମିଂ। ତାପରେ ମୁଁ ମାରିବି ଏଣ୍ଟର। ଏଣ୍ଟର ମାରିଲା ପରେ ଇଏ ଗୋଟେ ଟ୍ୟାଗ୍ ବନିଯିବ। ସେମିତିକି ଫ୍ରି ଫାୟାର ଆଉ ଫ୍ରି ଫାୟାର ମ୍ୟାକ୍ସ, ଏମିତି ଆପଣ ବହୁତ ଗୁଡ଼ିଏ ଲେଖିପାରିବେ। ଯେମିତି ଯିଏ ବି କିଛି ବି ସର୍ଚ୍ଚ କରିବ, ଯେମିତି ଆପଣଙ୍କ ଆକାଉଣ୍ଟ ସବା ଉପରେ ଆସିବ। ତ ତାକୁ ସେଭ୍ କରିଦେବେ। ତାପରେ ପୁଣି ଏଇ ସେଟିଂର ଅପସନରେ କ୍ଲିକ୍ କରିବେ। ପୁଣି ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂ ଗଲା ପରେ ଏଠି ଦୁଇଟି ଅପସନ୍ ଦେଖେଇବ। ମାନେ କ'ଣ, ତମ ଚ୍ୟାନେଲ ଛୋଟ ଛୁଆଙ୍କ ପାଇଁ ଭିଡ଼ିଓ ବନାଉଛ? ଯଦି ତମେ ଛୁଆଙ୍କ ପାଇଁ ଭିଡ଼ିଓ ବନାଉଛ, ତାହେଲେ ୟେସ୍ କରିଦେବେ, ନହେଲେ ନୋ କରିଦେବେ। ଯଦି ତମେ ଛୁଆଙ୍କ ପାଇଁ ଭିଡ଼ିଓ ବନାଉନ, ତାହେଲେ ନୋ କରିଦେବେ। ମୁଁ ଏଠି ନୋ କରିଦେବି। ଏହାପରେ ଆପଣ ଯିବେ ଫିଚର ଇଲିଜିବିଲିଟି। ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ। ପ୍ରଥମ ହେଲା ଷ୍ଟାଣ୍ଡାର୍ଡ ଫିଚର, ସେକେଣ୍ଡରେ ହେଲା ଇଣ୍ଟରମିଡ଼ିଏଟ୍ ଫିଚର, ଥାର୍ଡ଼ରେ ହେଲା ଆଡ଼ଭାନ୍ସଡ ଫିଚର। ପ୍ରଥମେ ଷ୍ଟାଣ୍ଡାର୍ଡ ଫିଚର, ସିଏ ଏନେବଲ୍ ଅଛି, ତାକୁ ଆପଣଙ୍କୁ କରିବାକୁ ପଡ଼ିବନି। ସେକେଣ୍ଡ ହେଲା ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଇଣ୍ଟରମିଡ଼ିଏଟ୍ ଫିଚର। ତାକୁ ଇନେବଲ୍ କଲେ ଆପଣଙ୍କର ଫାଇଦା କ'ଣ? ଫାଇଦା ହେଲା, ଆପଣ 15 ମିନିଟ୍ରୁ ବଡ଼ ଭିଡ଼ିଓ ବନାଇ ପାରିବେ, କଷ୍ଟମ୍ ଥମ୍ବନେଲ୍ ବନାଇ ପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ତାକୁ ଏନେବଲ୍ କରିବା ନିଶ୍ଚୟ ଆବଶ୍ୟକ ଆଉ କରିବା ବହୁତ ଇଜି। ଏଠାରେ ୟାରୋକୁ କ୍ଲିକ୍ କରିବେ ଆଉ ଏଠି ଭ୍ୟାରିଫାଇ ଫୋନ୍ ନମ୍ବର ଦେବାକୁ ପଡ଼ିଥାଏ, ତ ଏଠି କ୍ଲିକ୍ କରିବେ। ଏଠି ଫୋନ୍ ନମ୍ବର ଦେବେ, ତାପରେ ନେକ୍ସଟ କରିବେ। କେଉଁ ନମ୍ବର ଆପଣଙ୍କ ଦେଇଥିବେ, ସେଇ ନମ୍ବର ଆପଣଙ୍କ ପାଖକୁ ଓଟିପି ଆସିବ। ବାସ୍, ଆପଣ ଦେଇଦେବେ, ତାପରେ ସବମିଟ୍ କରିଦେବେ। ତାପରେ ସବମିଟ୍ କରିଦେଲା ପରେ ଏଠି କ୍ଲିକ୍ କରିବେ। ତାପରେ ଠିକ୍ ଆସିକି ଦେଖିବେ, ଇଏ ଦୁଇ ନମ୍ବର ଏନେବଲ୍ ହେଇଯାଇଥିବ। ମୁଁ ଏଇନା କରୁନାହିଁ, କାରଣ ମୁଁ ଏଇଟା ଆପଣଙ୍କୁ ଦେଖାଇବା ପାଇଁ କରୁଥିଲି। ତ ଆପଣ କରିନେବେ। ତ ଥାର୍ଡ ହେଉଛି ଆଡ଼ଭାନ୍ସ ଫିଚର। ଏଥିରେ ଦରକାର ପ୍ୟାନ୍ କାର୍ଡ଼ ଆଉ ଭୋଟର ଆଇଡି କାର୍ଡ଼। ଯଦି ଆପଣ କମେଣ୍ଟରେ କହିବେ, ତ ମୁଁ ଏହାର ପାର୍ଟ 2 ଭିଡ଼ିଓରେ ନେଇ ଆସିବି। ତ ଇଏ ଥିଲା ଗୋଟେ ପ୍ରଫେସନାଲ ୟୁଟ୍ୟୁବ୍ ଚ୍ୟାନେଲ ବନାଇବା। ଆଉ ଯୋଉଠି ବି ବୁଝିପାରିଲେନି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ ବନାଇବା ଜାଣି ଯାଇଥିବେ। ଯଦି ନ ଜାଣିପାରିଲେ, ତ ପୁଣି ଆଉ ଥରେ ଭିଡ଼ିଓ ଦେଖିନେବେ। ଆଉ ହଁ, ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲା, ତ ମୁଁ ଏଇ ଭିଡ଼ିଓରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ନା କ'ଣ କ'ଣ ସେଟିଂ ଅନ୍ କଲେ ଅଧିକ ଭ୍ୟୁ ଯିବ, କହିପାରିଲି ନାହିଁ। ସେଥିପାଇଁ କ୍ଷମା କରିଦେବେ। ଆଉ ହଁ, ଯଦି ଆପଣଙ୍କୁ କେଉଁ ସେଟିଂ ଅନ୍ କଲେ ଅଧିକ ଭ୍ୟୁ ଯିବ, ଯଦି ଅତି ଆବଶ୍ୟକ ଦରକାର, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ହଁ, ଆଉ ମୁଁ ବହୁତ ଶୀଘ୍ର ଏଇ ଭିଡ଼ିଓ ଆଣିବି। ଜୟ ଶ୍ରୀ ଜଗନ୍ନାଥ।